ସାର୍ ନମସ୍କାର ସାର୍। ହଁ ନମସ୍କାର, ତମ ନାଁ କଣ? ସାର୍ ସୋମନାଥ ଗାହାଣ। ଆଚ୍ଛା, ମୋତେ ସେ ଯେଉଁ କିଡ଼ନୀ ର ଯେଉଁ ସେଲ୍ କରିବାର ଯେଉଁ ମେସେଜ୍ ତୁମ ପାଖକୁ ଆସିଲା ତା ବିଷୟରେ ଡିଟେଲ୍ କହିଲ ଟିକେ। ସାର୍ ଫାଷ୍ଟ ଗୋଟେ ଫେସବୁକରେ ଆଡ୍ ଟାଇପରେ ଆସିଲା, କିଡନୀ ସେଲ୍ ଅପସନ ଇଏ କରିକି ଆସିଲା ତାର ଇଏଟା। ମୁଁ ସାର୍ ବହୁତ ଇଏ ଥିଲି, କାହିଁକିନା ପଇସା ପତ୍ର କିଛି ନାହିଁ ବୋଲିକି ମୁଁ ସେଇଠୁ ଘରେ ବି କାହାକୁ କିଛି କହିନଥିଲି। ମୁଁ ଭାବିଲି ଯାଉଛି ଗୋଟେ କିଡନୀ ବିକିଦେବି, ସେ 3 କୋର୍ସ ଦବ, ଆଉ ମୁଁ ଯାଉଛି ନହେଲେ ଗୋଟେ କିଡନୀ ବିକିଦେଲେ ମୋର ଯଦି କିଛି ହେଇଯାଏ, ଯଦି ହେଇଯିବ, ଅବଶ୍ୟ ଘରେ ତ ଆମ ବାପା ମା ଏମାନେ ସବୁ ବଞ୍ଚିଯିବେ କି ଏସବୁ ଇଏରେ ତ ହେଇଯିବ ନା। ସେଥିପାଇଁ ସାର୍ ମୁଁ ଇଣ୍ଟରେଷ୍ଟ ହେଇକି ତାଙ୍କୁ ସେଇଠୁ ମେସେଜ କରିଥିଲି। ମୋ ଆଡୁ ସାର୍ ମେସେଜ କରିଥିଲି କି ହଁ ମୁଁ ଇଣ୍ଟରେଷ୍ଟେଡ ଅଛି ଆଉ ମୁଁ ବିକିବା ପାଇଁ ରାଜି ଅଛି। ସେମାନେ ମତେ କହିଲେ କି ତମେ ହ୍ୱାଟ୍ସଆପ ରେ ମେସେଜ କର। ମୁଁ ସେଇଠୁ ସାର୍ ହ୍ୱାଟ୍ସଆପ ରେ ମେସେଜ କଲା ପରେ ସେ ମତେ ସେଇଠୁ ଡିଟେଲସ ଦେଲେ, କହିଲେ ଏହାକୁ ଫିଲ୍ଅପ୍ କର, ଫିଲ୍ଅପ୍ କଲା ପରେ ତମକୁ ଦିଲ୍ଲୀ ଆସିବା ପାଇଁ ଯୋଉଠିକି ଅଛି ତାର ଆଡ୍ରେସ ଟା, ସେଠିକି ଆସିକି କିଡନୀ ଦବା ପାଇଁ ପଡିବ ସାର୍। ଜମାରୁ ମାନେ କିଡ଼ନୀ ଯେଉଁ ଜିନିଷଟା ନା, ମାନେ ଏଇ ଯେଉଁ ଦେଖ, ମାନେ ଆମର ଯେଉଁ ବଡ଼ିର ଯେଉଁ ଅର୍ଗାନ୍ ଯେଉଁ ସେଗୁଡ଼ା କିଣା କିମ୍ବା ବିକା, ଏଗୁଡ଼ା ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଇଲିଗାଲ୍। ଆଉ ଏମାନେ କ'ଣ ତାଙ୍କ ଇଣ୍ଟେନସନ୍ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ମାନେ କିଛି ଠିକ୍ କଥା ନୁହେଁ। ତ ଏଇଟା ଜମାରୁ ତୁମେ ସେ ମାନେ କମ୍ୟୁନିକେସନ୍ ଗୁଡ଼ାକ ଆଉ ଜମାରୁ ତାଙ୍କ ସାଙ୍ଗେ କରିବନି, ହେଲା? ଆଜ୍ଞା ସାର୍। ମାନେ ଆମେ ଜାଣିନେ ସେମାନଙ୍କର ଇଣ୍ଟେନସନ୍ କ'ଣ, ମୋଟିଭ୍ କ'ଣ, କିନ୍ତୁ ଭାଗ୍ୟ ଭଲ ଯେ ତୁମେ ସେଇ ଜିନିଷ ମୋତେ ଜଣେଇଦେଲ, ଆଉ ନହେଲେ ବହୁତ ଅସୁବିଧା ହେଇଥାନ୍ତା। ତୁମ ବିଷୟରେ ଡିଟେଲ୍ କୁହ ଟିକେ। ସାର୍ ମୁଁ ଆମର ଘରଟା ସାର୍ ରାଜକନିକା, କେନ୍ଦ୍ରାପଡ଼ା ରାଜକନିକା ସାର୍। ମୁଁ କିଛି ଦିନ ହବ ଭୁବନେଶ୍ୱର ରହୁଥିଲି, ଗୋଟେ ପ୍ରାଇଭେଟ ଅଫିସରେ କାମ କରୁଥିଲି। ତାପରେ ଏମିତି କିଛି ମାନେ କମ ଦରମା ଦଉଥିଲା, ସେଥିପାଇଁ ଗୋଟେ ଇଚ୍ଛା କଲି କି ଗୋଟେ ଦୋକାନ କରିବି ବୋଲିକି। ସେଥିପାଇଁ ଲୋନ ଫୋନ ଆଣିକି 2 ଲକ୍ଷ 2.5 ଲକ୍ଷ ଭଳିଆ ଆଣିକି ସେଠୁ ଦୋକାନଟା ଖୋଲିଥିଲି ସାର୍। ଫେବୃଆରୀ 14ରେ ଓପନିଂ କରିଥିଲି, ମାର୍ଚ୍ଚ 23ରେ ଆପଣ ସେ ଜାଣିଥିବେ ହଠାତ୍ ସଟଡାଉନ ହେଇଗଲା, ଯାହାକି ସେଇଟା ବହୁତ ବଡ ସିକ୍ୟୁରିଟି ବି ଲକ୍ଷେ ଟଙ୍କା ଦେଲି। ଏମିତି କରିକି ଯାହା ହଉ ବେପାର ଯଦି ହେଇଥାନ୍ତା ସାର୍, ବହୁତ ବଢିଆ ବେପାର ହେଇଥାନ୍ତା ମୋର। ତମେ କିନ୍ତୁ କ'ଣ ଏତେ ଦୋକାନ ଟଙ୍କା କରିଥିଲ? ଇନଭେଷ୍ଟ କଲା ପରେ କେଉଁ ଦୋକାନ କରିଥିଲ? ସାର୍, କେଉଁ ଦୋକାନ କରିଥିଲ? ସାର୍ ଫାଷ୍ଟଫୁଡ କରିଥିଲି ସାର୍। ଫାଷ୍ଟଫୁଡ ଦୋକାନ, ଆଚ୍ଛା। ଫାଷ୍ଟଫୁଡ ଆଣ୍ଡ ହୋଟେଲ କରିଥିଲି ସାର୍। ଆଚ୍ଛା, କେଉଁ ଜାଗାରେ? ଆଜ୍ଞା sir. Sir Bhubaneswar Kalinga Vihar DN Regalia mall ସାମ୍ନାରେ ସାର୍। ଓହୋ, ଆଚ୍ଛା ଆଚ୍ଛା। ସେଟା ବନ୍ଦ ହେଇଗଲା, ଯେହେତୁ ବନ୍ଦ ହେଲା ପରେ ଆମର ଯୋଉ ହୋଟେଲ ଓନର ଯେ ଘର ମାଲିକ, ସେ କହିଲେ, ଫାଷ୍ଟ କହିଲେ କି ନାଇଁ ତମର କିଛି ଭଡା ଲାଗିବନି ଆଉ ତମେ କିଛି ଟେନସନ ନିଅନି, ଦୋକାନ ଖୋଲିଲେ ତମେ ଖୋଲି ଚାଲୁ କରିପାରିବ। ମୁଁ ସେ ଯୋଉ କହିଲି କି ହଉ ଠିକ ଅଛି। ତାପରେ ଯେତେବେଳେ ଖୋଲା ଖୋଲି ହେଲା, ମୁଁ ଯେତେବେଳେ କଥା ହେଲି, ସେ କହିଲା କି ନାଇଁ ତମକୁ 4 ମାସର ଭଡା ରେଣ୍ଟ ଦେଲେ ଯାଇକି ଦୋକାନ ଚାଲୁ କରିବ, ନହେଲେ ଚାଲୁ କରିପାରିବନି। 4 ମାସ ରେଣ୍ଟ ଯାଇକି ସାର୍ 50,000 ଟଙ୍କା, 12,000 ଲେଖା ହେଲା ବେଳକୁ 50,000 ଟଙ୍କା। ସେଇଟା ଟୋଟାଲ ସାର୍ ଦୋକାନ ଇଏ କରୁନି। ଯେହେତୁ ଆମେ ସିକ୍ୟୁରିଟି ଲକ୍ଷେ ଟଙ୍କା ଦେଇଛୁ, ସେ କହୁଛି କି ଆମେ ତା ଦେହରୁ ପଇସା କାଟିକି ରଖିବୁ 48,000, ଆଉ ବାକି ତମେ ଯଦି ଦୋକାନ ଚଲେଇ ପାରିବ ଚଲାଅ, ନହେଲେ ନାହିଁ ତମେ ଇଏ କର। ତାପରେ ସେ ଯୋଉ କର୍ଜ କରିକି କରିଥିଲି ଦୋକାନଟା, ସେମାନେ ବି ସାର୍ ବହୁତ ପ୍ରେସର ଦଉଛନ୍ତି କି ନାଇଁ ଆମ ପଇସା ଆମକୁ ଫେରାଅ। ସେମାନେ ବି ସାର୍ ଛାଡୁନାହାନ୍ତି। ଆଉ ଘରେ ସାର୍ ମୁଁ ଏକାଟିଆ, ଯାହାକି ବାପା ମା ରହୁଛନ୍ତି ଆଉ ସ୍ତ୍ରୀ, ସାର୍ 22 ଦିନ ହେଲା ଗୋଟେ ଛୁଆ ଅଛି। ସେଥିପାଇଁ ସାର୍ ଆଉ କିଛି ମୋ ଉପାୟ ନାହିଁ ସାର୍। ଆଉ ସେଥିପାଇଁ ବହୁତ ମାନେ ମୁଁ ମାନେ ନିଜକୁ ଇଏ କରିସାରିଲିଣି ସାର୍। ଆଉ କିଛି ମୋ ଭିତରେ ଏମିତି କି 2ଥର ସାର୍ ସୁସାଇଡ କରିବା ପାଇଁ ବି ବାହାରିଥିଲି। ଘର ଲୋକ ଯାହା ହଉ ଟିକେ ସେଟାକୁ ମାନେ ଇଏ କରିକି, ଅବଶ୍ୟ ମୁଁ ଭୁଲ କାମ କରିବା ପାଇଁ ଯାଉଥିଲି, କିନ୍ତୁ ଘର ଲୋକ ସେମାନେ ଟିକେ ଇଏ ହ୍ୟାଣ୍ଡେଲ କରିଦେଇଥିଲେ ସେଦିନ ଏମିତି। କିନ୍ତୁ ଆଉ ସାର୍ ମୋ ପେସେନ୍ସ ସେମିତି କିଛି ନାହିଁ ଯେ ମୁଁ ଆଉ ଯାଇପାରିବି ଆଉ ଆଗକୁ ବୋଲିକି। ନାଇଁ ନାଇଁ, ସେମିତି ଭୁଲ କାମ କେବେ କରିବନି, କାହିଁକିନା ସେଇ ସେଇ ଜିନିଷ ଗୁଡ଼ାକ ପରିସ୍ଥିତିକୁ ଆହୁରି ଜଟିଳ କରିଦେବ। ତମେ ଯେଉଁ ପରିବାର ପାଇଁ ଏତେ କଥା କରୁଛ, ସେ ପରିବାରର କଥା ବି ଭାବିବାକୁ ଆଜ୍ଞା ପଡ଼ିବ ନା ତମକୁ ହିଁ। ତ ସେମିତି ଭୁଲ କେବେ କରିବନି। ତ ଏଇ ଯେଉଁ କିଡ଼ନୀର ଯେଉଁ ଜିନିଷଟା ତମେ କହିଲନି କି, ଏଇଟା ବହୁତ ଗୋଟେ ସାଂଘାତିକ ଜିନିଷ। ତମେ ସିନା ଆଜି ବଞ୍ଚିଗଲ, ମୁଁ ସାର୍। ତମକୁ ଜାଣିଲି, ଅଟକେଇଲି, ତମେ ଦିଲ୍ଲୀ ଯିବାକୁ ମନା କଲି ଯେ କିଡ଼ନୀ ବିକାଟା ଠିକ୍ ନୁହେଁ, ଏଇଟା ଇଲିଗାଲ୍ କଥା ବୋଲି। କିନ୍ତୁ ବହୁତ ଲୋକ ସେମିତି ଟ୍ରାପ୍ରେ ପଡ଼ିକି ବିଭିନ୍ନ ଜିନିଷ ଆଜ୍ଞା ମାନେ ଆହୁରି ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଏଇଟା ଗୋଟେ ଭୁଲ ଜିନିଷ, ଏଇଟା ଗୋଟେ କିଡ଼ନୀ ରାକେଟ୍ ସାର୍। ଭଳିଆ ଫିଲ୍ ହେଉଛି ମୋତେ, ହେଲା? ତ ତମେ ଇମିଡ଼ିଏଟଲି ଆଜ୍ଞା ଏଟାକୁ ପୋଲିସରେ କମ୍ପ୍ଲେନ୍ କର, ହେଲା? ପୋଲିସରେ ଯାହା ଯାହା ତୁମକୁ କମ୍ୟୁନିକେସନ୍ ହେଇଛି ସେଇଟା ସବୁ ମୋତେ ପଠାଅ, ସେଣ୍ଡ କର, ମୁଁ ବି ଫରୱାର୍ଡ଼ କରିଦେବି ଆମର ପୋଲିସ ଅଫିସରଙ୍କୁ। ପ୍ଲସ୍ ତୁମକୁ ବି ଯାଇକି ପୋଲିସରେ ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ ଡିସିପି ଅଫିସରେ, ହେଲା? କୌଣସି ଲୋକ ଆଜ୍ଞା ସାର୍। ଏଇଭଳିଆ ଆଜ୍ଞା ସାର୍। ଅଫର୍କୁ କେବେ ବି ଆକ୍ସେପ୍ଟ କରିବା କଥା ନୁହେଁ, ଖାସ କରିକି ସୋସିଆଲ ମିଡ଼ିଆରେ। ଅବଶ୍ୟ ମାନେ ସେମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ତମ କାହିଁକିନା ଭଳିଆ ସାର୍ ବହୁତ ଲୋକମାନଙ୍କର, ଗରିବ ଲୋକଙ୍କର ଅସୁବିଧାକୁ। ସାର୍ ଏମିତି ଅଫର ଦେଖିଲି, ସେଥିପାଇଁ ସାର୍ ମୁଁ ଆଉ କିଛି ଜାଣିନଥିଲି, ମୁଁ ତାଙ୍କ ସହିତ ସାର୍ କଣ୍ଟାକ୍ଟ କରିଦେଲି। ନାଇଁ ନାଇଁ ନାଇଁ, ଜମା ନାଇଁ। ତମେ ବ୍ୟସ୍ତ ହୁଅନି, ତମର ଦୋକାନ ର ବ୍ୟବସ୍ଥା କେମିତି ଚାଲିବ, କ'ଣ ହେବ କ'ଣ ନାହିଁ, ଆମେ ସେଇଟା ଚିନ୍ତା କରିବା, ହେଲା? ସେଇଟାକୁ ଆଜ୍ଞା ସାର୍। ମାନେ ମୁଁ ତୁମକୁ ସପୋର୍ଟ କରିବି, ତା ପାଇଁ ତୁମେ ଜମା ବ୍ୟସ୍ତ ହୁଅନି। କିନ୍ତୁ ଆଗ ଏଇ ଯେଉଁ ଆଜ୍ଞା ସାର୍। କିଡ଼ନୀର ଯେଉଁ ଏଇ ଯେଉଁ ମାନେ ତୁମକୁ ଯେଉଁ ମେସେଜ୍ ଆସିଥିଲା, ଯେଉଁ ଲୋକ କଣ୍ଟାକ୍ଟ କରିଥିଲେ, ତା ଏଗେନଷ୍ଟରେ ଆଜ୍ଞା ଇମିଡ଼ିଏଟଲି ସାର୍। ଯାଇକି ଆଗ ଏଫଆଇଆର୍ଟେ ଦିଅ। ସେ ଲୋକମାନେ ସବୁ ଧରା ପଡ଼ିବା ଦରକାର। Okay sir.